ସିନେମା ଗୁଡ଼ିକ ମଧ୍ୟରୁ ଏମିତି କିଛି ସିନେମା ରହିଥାଏ ଯାହାକୁ ଦର୍ଶକ କେବେ ହେଲେ ଭୁଲି ପାରିନଥାନ୍ତି। ଆଉ ଏଭଳି ସିନେମାକୁ ଦର୍ଶକ ବାରମ୍ବାର ଦେଖିଲେ ବି ସେମାନେ ବୋର୍ ହୋଇନଥାନ୍ତି। ଏଭଳି ସିନେମା ତାଲିକାରେ 2008 ମସିହାରେ ଆସିଥିବା ଗଜନୀ ରହିଛି। ଗଜନୀ ସିନେମାରେ ଅଭିନେତା ଅମିର ଖାନଙ୍କ ଭୂମିକା ପୁରାପୁରି ନିଆରା ଥିଲା। ଏହି ସିନେମାରେ ଅମିର ଖାନଙ୍କ ଅଭିନୟକୁ ଆଜି ଯାଏ ଦର୍ଶକମାନେ ମନେ ରଖିଛନ୍ତି। 12 ବର୍ଷ ପରେ ଏହି ସିନେମାରେ ଜବରଦସ୍ତ ରିମେକ୍ ଗଜନୀ 2 ଆସିବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ନିକଟରେ ରିଲାଏନ୍ସ ଏଣ୍ଟରଟେନମେଣ୍ଟ ଦ୍ୱାରା ଅମିରଙ୍କ ଗଜନୀ ଫିଲ୍ମର ଏକ ପୋଷ୍ଟର ସେୟାର କରାଯାଇଥିଲା। ଏହା ସହ ଏଥିରେ ଲେଖାଯାଇଥିଲା, ଆମେ ସିନେମା ଗଜନୀ ସମ୍ପର୍କରେ କିଛି କହିବାକୁ ଚାହୁଁଥିଲୁ, ହେଲେ ଆମେ ଭୁଲି ଯାଇଛୁ ଯେ ଆମେ କ'ଣ କହିବାକୁ ଚାହୁଁଥିଲୁ। ଏହା ସହ ଅମିରଙ୍କୁ ଟ୍ୟାଗ୍ କରାଯାଇ କୁହାଯାଇଛି ଯେ ଏଥିପାଇଁ ଗଜନୀକୁ ଦୋଷ ଦିଆଯାଉ। ଏହାପରେ ଦର୍ଶକେ ଅନୁମାନ କରୁଛନ୍ତି କି ଗଜନୀ ସିକ୍ୱେଲାର ଅର୍ଥାତ୍ ଗଜନୀ 2 ବୋଧେ ପୁଣି ଥରେ ଦର୍ଶକ ମନୋରଞ୍ଜନ ପାଇଁ ପରଦାକୁ ଫେରିବ। ତେବେ ଏଥିରେ ଲିଡ୍ ରୋଲରେ କେଉଁ ଅଭିନେତା ନଜରରେ ଆସିବେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆଶା କରେ ଭିଡିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ଏବେ ଏହି ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।